ନା ତହସିଲଦାର ଠିଆ ହୋଇଛନ୍ତି, ସମସ୍ତେ ଠିଆ ହୋଇଛନ୍ତି, ସେ ଯେଉଁ ବ୍ୟବହାର କଲେ ମୁଁ ମୋ ଧୈର୍ଯ୍ୟ ଧରିପାରୁନି, ମୋତେ ଆଜି ଏପର୍ଯ୍ୟନ୍ତ ହେଲା ମୋ ଭାତକୁ ପେଟ ପୁରେଇ ଦେଉନି ନା ମୁଁ ଖାଇପାରୁନି। ମୁଁ ଜିଲ୍ଲାପାଳ ଆସିବେ ବୋଲି ପିଲା ଆମର ଖବର କହିଲେ ମୁଁ ବହୁ ଖୁସିରେ ଦୌଡ଼ିକି ଆଡ଼ୁ ଯାଇଛି। ଗଲା ଭିତରେ ଗଲାବେଳକୁ ଜିଲ୍ଲାପାଳ ତାଙ୍କର କଥାବାର୍ତ୍ତା ହେଉଥିଲେ, ମୁଁ ଓଡ଼ୁ ଆଡ଼ୁ ଆଇ ନମସ୍କାର ହେଲି। ମୁଁ କହିଲି ଆଜ୍ଞା ଆପଣ ଆର ବର୍ଷ ଆସିଥିଲେ କିଛି କାମ କରିଲେନି, ଆଉ ଏ ବର୍ଷ ଆସିଲେନି କ'ଣ କରିବେ? ହେଉ ପଲିଟି ବୁଲି ଯାଇକିରି ମୋତେ କହୁଛନ୍ତି ଯେ ତମେ କିଏ ଓଭରକୌଡ଼ି ଅଭଦ୍ର ନନସେନ୍ସ ଇଡିଏଟ୍ ଗେଟ୍ ଆଉଟ୍, ଆଉ ତୋ ଘଟି ଖାଇବାକୁ ଅଛି, ଆଉ କ'ଣ ତୁ ବଡ଼ କଥାବାର୍ତ୍ତା କରୁଛୁ ସେଠୁ। ମୁଁ କହିଲି ଆଜ୍ଞା ମୁଁ କ'ଣ ତ ଆପଣଙ୍କୁ ଖରାପ କହିଲି ନା ସେ ଚନ୍ଦ୍ରଦୀପା କାହିଁ ମାରିଛୁ? ମୁଁ କହିଲି ଚନ୍ଦ୍ରଦୀପା ମାରିଛି ମୋ ବାବା ଠାକୁରଙ୍କ ନିର୍ଦ୍ଦେଶ ମାରିଛି ଆଉ ନା ଚନ୍ଦ୍ରଚନ୍ଦ୍ର ପୋଚ। ମୁଁ କହିଲି ନାଇଁ ମୁଁ ପୋଛିପାରିବିନି, ନାଇଁ ତାକୁ ଗାଡ଼ିରେ ପୁରେଇଲ, ଏ ମାସ୍କ ପିନ୍ଧିନି ସେ ଗାଡ଼ିରେ ପୁରାଅ, ତ ଗାଡ଼ିରେ ପୁରେଇଲ, ତ ଗାଡ଼ିରେ ମୋତେ ନିଜେ ଆସି ଘୋଷାରିକି ନେଇ ଗାଡ଼ିରେ ପୁରେଇଥିଲେ। ମୁଁ କହିଲି ହଁ ଆଜ୍ଞା ମୁଁ ଗାଡ଼ିରେ ଯିବା ପ୍ରସ୍ତୁତ ଅଛି, ମୁଁ କ'ଣ ଚୋରି କରିଛି ନା ଡକାୟତ କରିଛି ନା ଖୁଣି ଆସ ହେଇଛି, ମୁଁ ଗାଡ଼ିକି ଯିବି। ମୁଁ ଏତିକି ଗାଡ଼ିକି ବାହାରିଛି, ତାଙ୍କ ସେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଆସି ସେ ଦୁଇ ଜଣଯାକ ଧରାଧରି କରୁଥିଲେ, ଆସି ଧରାଧରି ମୁଁ ଏତିକି କହିଛନ୍ତି, ସେଠୁ ମୋତେ ଛାଡ଼ିଦେଲେ। ହେଠୁ ଫେର ଥରେ କହିଲେ ତ ଧରିଲ, ମୁଁ ଆଜ୍ଞା ପଳେ ମୋତେ ଆମ ଗାଁ ପିଲା ସବୁ କହିଲେ ଭାଇ ତୁମେ ପଳେଇ ଯାଅ, କାହିଁକି ତାହା ଗୋଟେ ମାଡ଼ ଭଳିଆ କଜିଆ କରୁଛୁ କରିବ? ମୁଁ କ'ଣ କହିଲି ନା ପଳେଇ ଆସିବା ଭିତରେ ମୋ ବୁଲିକି ମୋ ସାଙ୍ଗରେ ଯଦି ମାଇ ବୋ ଭଳିଆ ବୁଲିକି ଗୋଡ଼େଇକି କଜିଆ କରିଥାନ୍ତି ଜାଣିଲେ, ମୋତେ ଡାକୁଥାନ୍ତି ଆଉ ମଧ୍ୟ ତୋ ଗୋଟେ ଖାଇବାକୁ ଅଛି, ଏ ତୋର ନନସେନ୍ସ ଇଡିଏଟ୍ ଗେଟ୍ ଆଉଟ୍ ଫାଟୁ ମାନେ ଯାଚା ତାକୁ। ତ ଜିଲ୍ଲାପାଳ ଏମିତି ବ୍ୟବହାର କରୁଥିଲା ବେଳେ କିଛି ଲୋକ ବା କିଛି ଯୁବକ ମୋବାଇଲରେ ଫଟୋ ଉତ୍ତୋଳନ କରୁଥିଲେ ଏବଂ ସେ ମୋବାଇଲକୁ ସେ ଛଡ଼େଇକି ନେଇଗଲେ, ତାଙ୍କୁ ଧମକ ଦେଲେ, ଏମିତି କିଛି ଘଟଣା ଘଟିଥିଲା କି? ହଁ କ'ଣ ହେଇଥିଲା? ହଁ ଶୁଣନ୍ତୁ, ତାଙ୍କୁ ଏଠୁ ଡାକି ନେଇଗଲେ, ଏଠୁ ଆଉ ମୋତେ ବିଦା ତାଙ୍କୁ ମୋତେ ଡାକି ନେଇଗଲେ, ଆମର ସେ ପାଇକା ବନ୍ଧୁକୁ ନେଇଗଲେ, ତାଙ୍କଠୁ ମୋବାଇଲ ନେଇ ଛଡ଼େଇକି ତାଙ୍କୁ ଧମକ ଚମକ ଦେଇ ମୋବାଇଲ ଛଡ଼େଇ ତା ଯେଉଁ ତାଙ୍କ ଯେଉଁ ଫଟୋ ଉଠିଥିଲା ତାକୁ ଇଏ କରିଦେବା ଗଲା। ତାପରେ ସେଠୁ ଯାଇକିରି ମୁଁ ସେଠୁ ଆସିକି ବସିଛି, ମୋତେ ସେଠୁ ଫେର ଆସିକି ବାଟେଇକି ଦୌଡ଼ିକି ଆସି ଫେର କଜିଆ କରିଥାନ୍ତି। ମୁଁ କହିଲି ଆଜ୍ଞା ଇଏ କ'ଣ କଲେକ୍ଟର ତ ନୁହେଁ, ଇଏ କଲେକ୍ଟର ସାଧାରଣ ଲୋକଟା ବି ସେଥିପାଇଁ ମାଇ ବୋଉଠାରୁ ହୀନ, ଇଏ କଜିଆ କ'ଣ କରୁଛନ୍ତି ମୋ ସାଙ୍ଗରେ ବୋଲି ମୁଁ କିଛି ଜାଣିପାରୁନି। ମୁଁ କିଛି କହୁନଥାଏ, ମୋ ହାତ ଯୋଡ଼ି ଠିଆ ହେଇଥାଏ ଜାଣିଲେ ସେ କିନ୍ତୁ ମୋ ସାଙ୍ଗରେ କଜିଆ କରିବା। କ'ଣ ଅଭିଯୋଗ ଜିଲ୍ଲାପାଳଙ୍କ ପାଖରେ କରୁଥିଲେ? ଯେଉଁ ଚାଷ ଜମିରେ ପାଣି ଜମି ଯାଇଛି, ତାକୁ ନିଷ୍କାସନ ସମସ୍ୟା ହେଉଛି, ଜିଲ୍ଲାପାଳଙ୍କ ପାଖରେ କ'ଣ ଅଭିଯୋଗ କରୁଥିଲେ ଆଉ ସେ ତାର ସମସ୍ୟା ସମାଧାନ କରିବା ପାଇଁ କ'ଣ ବାଟ ଆପଣଙ୍କୁ ବତେଇଲେ ନା କିଛି ବାଟ ବତେଇଲେନି? ଆମର ହଁ ଶୁଣନ୍ତୁ, କହିଲେ ସେ କିଛି କହିନାହାନ୍ତି। ଶୁଣନ୍ତୁ, ଆମର ତିନି ବର୍ଷ ହେଲା, ଦୀର୍ଘ ତିନି ବର୍ଷ ହେଲା ଏ ଅଞ୍ଚଳ ଧୋଇ ଯାଉଛି, ସବୁ ପାଣିରେ କିଛି ରହୁନି ଧାନ, ଆମେ ଧାନ ଗୁରୁବାର ବସିବାକୁ ମାଣ ଧାନ ବସିବାକୁ ନେଇ ପାଉନୁ, ଚାଉଳ କିଣିକିଣି ଖାଇକି ମରୁଛୁ, ହଜାର ହଜାର ଟଙ୍କା ଗଲ ତାସି ମୁଁ ମୋ ସ୍ତ୍ରୀର ଚେନ୍ ବନ୍ଧା ପକାଇକି ଚାଷ କରିଥିଲି, ଆଉ ଆଖପାଖ ଲୋକ ସାଇକେଲ ଫାଇକେଲ ଚେନ୍ ଫାଇଲ ବନ୍ଧା ବନ୍ଧି ପକାଇ ଚାଷ କରିଛନ୍ତି, କିନ୍ତୁ ତାକୁ ଆର ବର୍ଷ ହେଇଥିଲା ଯାହା ଏ ବର୍ଷ ହେଲା ସେଇଆ। ସେ ଅନ୍ତେଇ ପୋଲ ପାଇଁ ଆସିଲେ ଆର ବର୍ଷ, କ'ଣ କଲେ କ'ଣ ନାହିଁ କହିଲେ ହଁ ଅନ୍ତେଇ ପୋଲ ଖୋଳା ହେଇଯିବ, ଦଳ ସଫା ହେଇଯିବ, ହେଠୁ ଗଲା କିଛି ନାହିଁ, ତା'ର ଗଲା ଚିହ୍ନଭିନ କିଛି ନାହିଁ। ହେଠୁ ଏ ବର୍ଷ ଦେଖିଲେ ଆସିଲେ ସେଇ କଥାଟା ମୁଁ କହିବାକୁ ଯାଇଥିଲି, ମୁଁ କହିଲି ଯେ ଆପଣ ଆର ବର୍ଷ ଆସିଥିଲେ ଅନ୍ତେଇ ପୋଲ କିଛି ଖୋଲାଖୋଲି କଲେନି ନା ପାଣି ନିଷ୍କାସନ କଲେନି, ସେଇ ଶୁଖି ଶୁଖି ଗଲା, ଆମ ଧାନ ସବୁ ନଷ୍ଟ ହୋଇଗଲା। ମୁଁ ତ ମୋତେ ତ କହିବାକୁ ଦେଲେନି, ମୋତେ ଯେଉଁ କଥାବାର୍ତ୍ତା କଲେ ମୁଁ କାନ୍ଦି କାନ୍ଦି ସରିଛି, ଏପର୍ଯ୍ୟନ୍ତ ଖାଇନି।